ଧର୍ମପୁର ଗ୍ରାମରେ ରାମୁ ତା ସ୍ତ୍ରୀ ସେବତୀ ଓ ଝିଅ ସୀତା ସହ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ରାମୁ ଗାଁରେ ସାହୁକାରଙ୍କ ପାଖରେ କାମ କରେ। ସେଇଠୁ ଯାହା ପଇସା ଆଣେ ତା ପରିବାର ଚଳେ। ଦିନେ ରାମୁ କାମ ସାରି ସାହୁକାରଙ୍କ ପାଖରୁ ପଇସା ନେଇ ଘରକୁ ଫେରୁଥିଲା। ଫେରିବା ବାଟରେ ଜଣେ ଚୋର ତାକୁ ଛୁରୀ ଦେଖାଇ ଅଟକାଇ ଦେଲା। ତୋ ପାଖରେ ଯାହା ପଇସା ଅଛି ମୋତେ ଦେଇଦେ ଭଲରେ, ନହେଲେ ତୋତେ ମାରି ତୋଠାରୁ ସବୁ ପଇସା ନେଇଯିବି। ରାମୁ ନେହୁରା ହୋଇ କହିଲା, ଦୟାକରି ମୋତେ ଛାଡ଼ିଦିଅ, ମୁଁ ବହୁତ ଗରିବ। ଏ ପଇସାରେ ମୋର ପରିବାର ଚଳେ। ମୋ ଝିଅର ଆଜି ଜନ୍ମଦିନ, ମୁଁ ତାକୁ ସାଇକେଲ କିଣିଦେବି ବୋଲି ପ୍ରମିସ୍ କରିଛି। ତୋ କୁମ୍ଭୀର କାନ୍ଦଣା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଜଲ୍ଦି ପଇସା ସବୁ ଦେ, ନହେଲେ ଆଜି ତୋ କାମ ମୁଁ ଶେଷ କରିଦେବି। ମା, ବାପା ମୋତେ କଥା ଦେଇଛନ୍ତି, ସତରେ ମୋ ପାଇଁ ସାଇକେଲ ଆଣିବେ ନା? ମୋର ସବୁ ସାଙ୍ଗଙ୍କ ପାଖରେ ସାଇକେଲ ଅଛି, କେବଳ ମୋ ପାଖରେ ନାହିଁ। ତୁ ମନ ଦୁଃଖ କରେ ନାହିଁ, ତୋ ବାପା କହିଛନ୍ତି ମାନେ ତୋ ପାଇଁ ନିଶ୍ଚୟ ଆଣିବେ। ବିଚରା ରାମୁ ପଇସା ଦେଇଦେଲା। ମନ ଦୁଃଖରେ ଛିଡ଼ା ହୋଇଥିଲା। ଠିକ୍ ସେହି ସମୟରେ ଜଣେ ବୁଢ଼ୀ ଆସି କହିଲେ, ତୁମେ ମନ ଦୁଃଖ କରନି, ଟିକେ ଆଗକୁ ଯାଅ, ଦେଖିବ ଗଛ ମୂଳରେ ଗୋଟିଏ ପକ୍ଷୀ ଥିବ। ତାକୁ ଘରକୁ ନେଇଯିବ, ତାକୁ ଦାନା ଖାଇବା ପାଇଁ ଦେବ, ସେ ତୁମକୁ ସୁନା ଅଣ୍ଡା ଦେବ। ରାମୁ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ତଥାପି ଆଗକୁ ଆସି ଦେଖିଲା ସତରେ ଗଛ ମୂଳରେ ପକ୍ଷୀ ଅଛି। ତାକୁ ସାଙ୍ଗରେ ଧରି ଘରକୁ ଆସିଲା। ଘରେ ପହଞ୍ଚି ସେବତୀକୁ ସବୁ କଥା କହିଲା। ତୁମେ ଯାଅ, ଗୋଟେ ଜାଗାରେ କିଛି ଦାନା ନେଇ ଆସ। ସେବତୀ ଦାନା ଆଣି ପକ୍ଷୀକି ଖାଇବାକୁ ଦେଲା। ଖାଇସାରି ପକ୍ଷୀଟି ସତରେ ସୁନା ଅଣ୍ଡା ଦେଲା। ଏହା ଦେଖି ସେମାନେ ବହୁତ ଖୁସି ହୋଇଗଲେ। ରାମୁ ସଙ୍ଗେ ସଙ୍ଗେ ସୁନା ଅଣ୍ଡାକୁ ନେଇ ବଜାରକୁ ଗଲା। ସେଠାରେ ବିକ୍ରି କରି ପଇସା ନେଇ ଆସିଲା। ବଜାରରୁ ତା ଝିଅ ପାଇଁ ଗୋଟେ ସୁନ୍ଦର ସାଇକେଲ କିଣି ଆଣିଲା। ସେମାନେ ସବୁବେଳେ ଏମିତି ପକ୍ଷୀକୁ ଦାନା ଦିଅନ୍ତି ଓ ପକ୍ଷୀ ସେମାନଙ୍କୁ ସୁନା ଅଣ୍ଡା ଦିଏ। ସୁନା ଅଣ୍ଡାକୁ ବଜାରରେ ବିକ୍ରି କରି ପଇସା ଆଣନ୍ତି। ତାଙ୍କ ପଡ଼ୋଶୀ ସନ୍ଦେହ କଲେଣି। କଥାବାର୍ତ୍ତା ହେଉଛନ୍ତି, ରାମୁ ଏବେ ଏତେ ପଇସା ଆଣୁଛି କୋଉଠୁ? ଦେଖିବା ପାଇଁ ପଡ଼ିବ। ତାହେଲେ ଏମାନେ ଏଇଠୁ ପଇସା ଆଣୁଛନ୍ତି। ଆମକୁ ଏ ପକ୍ଷୀକୁ ଆମ ଘରକୁ ନେଇଯିବାକୁ ହେବ। ରାମ କାମକୁ ଯାଇଥାଏ ଓ ଝିଅ ସ୍କୁଲ ଯାଇଥିବା ବେଳେ ସେ ଦୁଇଜଣ ଆସି ସେବତୀକୁ ମିଛରେ କହିଲେ, ତୋ ମା ଦେହ ଭଲ ନାହିଁ, ସେ ତୋତେ ଖୋଜୁଛନ୍ତି, ଜଲ୍ଦି ଯାଇ ତାଙ୍କୁ ଦେଖା କର। ମୁଁ କାମରେ ତୁମ ଗାଁକୁ ଯାଇଥିଲି, ସେ ମୋତେ ତୋ ପାଖକୁ ଖବର ପହଞ୍ଚାଇବା ପାଇଁ କହିଲେ। ଏକଥା ଶୁଣି ସେବତୀ ବହୁତ ବ୍ୟସ୍ତ ହୋଇଗଲା। ସଙ୍ଗେ ସଙ୍ଗେ ତା ମାଆକୁ ଦେଖା କରିବା ପାଇଁ ଗଲା। ଘରେ କେହି ନଥିବା ସମୟରେ ଘରେ ପଶି ପକ୍ଷୀକୁ ଚୋରି କରି ତାଙ୍କ ଘରକୁ ନେଇ ଆସିଲେ। ତାକୁ ଦାନା ଖାଇବା ପାଇଁ ଦେଲେ। ଦାନା ଖାଇ ସେ ସୁନା ଅଣ୍ଡା ଦେଲା। ବାରମ୍ବାର ଦାନା ଦେଲେ ଓ ସେ ସୁନା ଅଣ୍ଡା ଦେଲା। ମୋତେ ନିଦ ଆସିଲାଣି, ମୁଁ ଶୋଇବି, ଆଉ ଦାନା ଖାଇପାରିବି ନାହିଁ। ସେମାନେ ପକ୍ଷୀ କଥା ନ ଶୁଣି ଜବରଦସ୍ତି ଦାନା ଖୁଆଇବାକୁ ଚେଷ୍ଟା କଲେ। ପକ୍ଷୀ ତାଙ୍କୁ ମାରି ସେଠାରୁ ପଳାଇଲା ଓ ସବୁ ସୁନା ଅଣ୍ଡା ଧୂଳି ହୋଇଗଲା।